ହିଜାବ ପ୍ରସଙ୍ଗରେ ନୂଆ ମୋଡ଼, ସୁପ୍ରିମକୋର୍ଟରେ ହେବ ଏହାର ଶୁଣାଣି। ହିଜାବ ପ୍ରସଙ୍ଗରେ କର୍ଣ୍ଣାଟକ ହାଇକୋର୍ଟର ରାୟ ବିରୋଧରେ ସୁପ୍ରିମକୋର୍ଟରେ ଯେଉଁ ଆବେଦନ କରାଯାଇଥିଲା ତାହାର ଶୁଣାଣି ଆଜି କରାଯିବ। ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକରେ ହିଜାବ ନିଷେଧାଦେଶକୁ ପ୍ରତ୍ୟାଖ୍ୟାନ କରିବାକୁ କର୍ଣ୍ଣାଟକ ହାଇକୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ଆଜି ସର୍ବୋଚ୍ଚ ନ୍ୟାୟାଳୟରେ ରାୟ ପ୍ରଦାନ କରିବେ। ମୁସଲିମ ଯୁବତୀମାନେ ଝିଅମାନେ ହିଜାବ ପିନ୍ଧି ସ୍କୁଲ ଯିବା ପ୍ରସଙ୍ଗରେ ବହୁ ବାଦବିବାଦ ଉପୁଜିବା ପରେ ନିକଟ ଅତୀତରେ ଏହାକୁ ନେଇ ଅନେକ ମାମଲା ରୁଜୁ ହୋଇଛି। କର୍ଣ୍ଣାଟକ ସରକାରଙ୍କ ତରଫରୁ ପ୍ରତିନିଧିତ୍ୱ କରୁଥିବା ସଲିସିଟର ଜେନେରାଲ ତୁଷାର ମେହେତା କହିଥିଲେ, 2021 ପର୍ଯ୍ୟନ୍ତ କୌଣସି ଝିଅ ପିଲା ହିଜାବ ପିନ୍ଧି ସ୍କୁଲ ଆସୁନଥିଲେ। ବିଦ୍ୟାଳୟଗୁଡ଼ିକରେ ୟୁନିଫର୍ମ ପିନ୍ଧିବା ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିଲା। ଏହାପରେ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ତରଫରୁ ସୋସିଆଲ ମିଡିଆରେ ଗୋଟିଏ ଆନ୍ଦୋଳନ ଚାଲିଲା, ଯାହା ଉତ୍ତେଜନା ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ ଥିଲା। ଏହି ସଂଗଠନ ଝିଅ ପିଲାଙ୍କୁ ହିଜାବ ପିନ୍ଧିବା ପାଇଁ ମତେଇଲା, ତେଣୁ ହିଜାବ ପିନ୍ଧିବା ଏକ ସ୍ୱତଃସ୍ଫୂର୍ତ୍ତ କାର୍ଯ୍ୟ ନଥିଲା, ଏହା ଥିଲା ଏକ ବିରାଟ ଷଡ଼ଯନ୍ତ୍ରର ଅଂଶ, ପିଲାମାନେ ଯାହାର ଶିକାର ହୋଇଛନ୍ତି। ଆବେଦନକାରୀଙ୍କ ଓକିଲ କହିଲେ ଯେ ହାଇକୋର୍ଟଙ୍କ ରାୟରେ PFI ଷଡ଼ଯନ୍ତ୍ର ପ୍ରସଙ୍ଗ ନାହିଁ। ଏଥିରେ କୁହାଯାଇଛି ଯେ ହିଜାବ ପିନ୍ଧିବା ପରି ଧାର୍ମିକ ଅଭ୍ୟାସ ପାଳନ କରିବା ଦ୍ୱାରା ଏକତା ଓ ସମାନତାର ବ୍ୟାହତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।